Hello everyone, welcome to all Edu Mind Map. IBPS କ୍ଲର୍କର ବହୁତ ହି ବଡ଼ ନୋଟିଫିକେସନ୍ର ଅପଡ଼େଟ୍ ରିଲିଜ୍ କରାଯାଇଛି। ତ ଏଇଠି ମୋର୍ ଦେନ୍ ମାନେ ଏବେ ପର୍ଯ୍ୟନ୍ତ ଯେତିକି ବି ଆଇବିପିଏସ୍ର ନୋଟିଫିକେସନ୍ ବାହାରିଥିଲା, ତା ଭିତରେ ଏଇଟା ସବୁଠୁ ଅଧିକ 10,000 ପ୍ଲସ୍ ଭ୍ୟାକେନ୍ସିସ୍ର ଅପଡ଼େଟ୍ ଏବେ ଦେଇଛନ୍ତି ଏଥର। ତ ପୁରା କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କି ତୁମକୁ ଇଚ୍ ଆଣ୍ଡ ଏଭ୍ରି ବିଷୟ କ୍ଲିୟର୍ ହେଇଯିବ ଯେ ଆମେ ପୁରା ଡେଟ୍ କେବେଠୁ ଆରମ୍ଭ, ଆପ୍ଲାଏ କେମିତି, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଏବଂ ମାନେ ଏକ୍ଜାମ୍ସରେ କ'ଣ ଆସୁଛି, ମାନେ ପ୍ରିଲିମ୍ କ'ଣ, ମେନ୍ କ'ଣ, ଆଉ କ'ଣ ଏକ୍ସଟ୍ରା ଏକ୍ଜାମିନେସନ୍ ଏଥର କରାଯାଉଛି। ତ ଇଚ୍ ଆଣ୍ଡ ଏଭ୍ରି ବିଷୟ ଏଠି କଭର୍ କରାଯିବ, ତ ପୁରା ଦେଖନ୍ତୁ। ତ ଏହାର ଅଫିସିଆଲ୍ ୱେବସାଇଟ୍ ଏଇଠି ତା'ର ଯେଉଁ ଲିଙ୍କଟା ଏଇଠି ଆପଣ ଦେଖିପାରୁଥିବେ, ibps.inକୁ ଯାଇକି ଆପଣ ସେ ସାଇଟ୍ରେ, ଅଫିସିଆଲ୍ ସାଇଟ୍ରେ ବି ଏଇ ଯେଉଁ ନୋଟିଫିକେସନ୍ଟି ଅଛି, ଯେଉଁ ନୋଟିଫିକେସନ୍ ଆପଣ ଏଠି ଦେଖିପାରୁଥିବେ, ସେ ନୋଟିଫିକେସନ୍ଟି ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ସେଇଠି ସାଇଟ୍ରେ ଆଭେଲେବଲ୍ ଅଛି। ଅଦରୱାଇଜ୍ ଏଠି କ୍ୟୁଆର୍ କୋଡ଼୍ ମଧ୍ୟ ମେନସନ୍ କରାଯାଇଛି। ସ୍କାନ୍ କରିକି ମଧ୍ୟ ଆପଣ ଏ ସ୍କ୍ରିନସଟ୍ କାଢ଼ିକି ସ୍କାନ୍ କରିକି ମଧ୍ୟ ୱେବସାଇଟ୍ ଭିଜିଟ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଆପଣ ଏଠି ଦେଖିପାରୁଥିବେ। ତ ଏଇଠି ଆପଣ ଦେଖିପାରୁଥିବେ କ୍ଲିୟରଲି ଯେ ଏଇଠି ଆପ୍ଲାଏ ଡେଟ୍ଟି ଆରମ୍ଭ ହୋଇସାରିଛି। ତ 1/8/2025ରୁ ଆପ୍ଲାଏଟି ଷ୍ଟାର୍ଟ ହୋଇଛି ଏବଂ 21, ମାନେ ଏଇ ମାସ 21/8/2025 ଏହାର ଆପ୍ଲାଏର ଲାଷ୍ଟ ଡେଟ୍। ପେମେଣ୍ଟ ମଧ୍ୟ 21/8 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତାପରେ ଏଇଠି ଗୋଟେ ଏକ୍ସଟ୍ରା, ମାନେ ଆଗରୁ ତ ଏଇ ଯେଉଁ ପ୍ରୋବ୍ଲେମ୍ ଉପରେ କହୁଛନ୍ତି, ବ୍ୟାଙ୍କିଙ୍ଗର ଯେତିକି ବି ସବୁ ପୋଷ୍ଟରେ ଏ ପ୍ରୋବ୍ଲେମ୍ଟି ରହୁଛି, ତ ତାକୁ ଆଖି ଆଗରେ ରଖିକିନା ଏଥର କୁହାଯାଇଛି ମଡ଼ିଫିକେସନ୍ ପାଇଁ। ମାନେ ଆଫ୍ଟର କ୍ଲୋଜିଂ, ମାନେ 21ରେ ସରିଲା ପରେ, ଯେତେବେଳେ ଆପ୍ଲିକେସନ୍ଟା କମ୍ପ୍ଲିଟ୍ ହେଇଯିବ, ତା'ର ଯେଉଁ 2-3 ଦିନ ପରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ ଯେ କିଛି କରେକ୍ସନ୍ କରିବା ପାଇଁ। ବଟ୍ ସବୁ ଜିନିଷ ଆପଣ କରେକ୍ସନ୍ କରିପାରିବେନି, କିଛିଟା ଜିନିଷ ରହିବ। ସେଇଟା ବି ମୁଁ ଆପଣଙ୍କୁ ଲାଷ୍ଟକୁ ଜଣେଇବି। ତ ଭିଡ଼ିଓ ପୁରା ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁ ଜିନିଷ କ୍ଲିୟରଲି ଜଣାପଡ଼ିବ। ଏମିତି ଆପଣ ଯଦି ଅଧାରେ ଛାଡ଼ିଦେବେ, ତାହେଲେ ଜାଣିପାରିବେନି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଆପଣ ଆରାମସେ ଏଇ ପିଡ଼ିଏଫ୍କୁ, ମାନେ ଏଇ ଯେଉଁ ନୋଟିଫିକେସନ୍ଟି ପୁରା କମ୍ପ୍ଲିଟଲି ପଢ଼ିପାରିବେ, ଯାହାଫଳରେ ଆପଣ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, କଣ୍ଡକ୍ଟ ଏଇଠି ଅଛି ପ୍ରିଲିମ୍ ଏକ୍ଜାମିନେସନ୍, ଯାହାକି ଅଛି ସେପ୍ଟେମ୍ବରରେ ହେବ ବୋଲିକି ଏଇଠି ଲେଖିଛନ୍ତି। ତ ସେପ୍ଟେମ୍ବର ଏବେ ଯେଉଁ ଆଇବିପିଏସ୍ର ଗୋଟେ ଏକ୍ଜାମିନେସନ୍ କ୍ୟାଲେଣ୍ଡର ମଧ୍ୟ ଏଠି ରିଲିଜ୍ କରିଥିଲେ। ତ ନୋ ଡାଉଟ୍ ସେପ୍ଟେମ୍ବର 5 ପରେ ହିଁ ତା'ର ଏକ୍ଜାମିନେସନ୍ଟି ଷ୍ଟାର୍ଟ ହେଇଯିବ। ତ ସେଇ ଜିନିଷ ମଧ୍ୟ ଆପଣ କେୟାରଫୁଲି ଦେଖିବେ। ତ ସେପ୍ଟେମ୍ବର ମାସରେ ହିଁ ତା'ର ଆଡ଼ମିଟ୍ କାର୍ଡ଼ ଆସିଯିବ, ମାନେ 1 ଆଡ଼କୁ ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରିଦେବେ। ଯେତେ ବି ମାନେ ଏକ୍ଜାମ୍ ଡେଟ୍ ହେବ, ତା'ର within 7 days, 7 to 10 days ଭିତରେ ମାନେ ଯେକୌଣସି ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରିଦେଉଛନ୍ତି। ତ ସେ ଆପଣ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ। ଯେଉଁ କଲ୍ ଲେଟର୍ ଅଛି, ଡାଉନଲୋଡ଼୍ କରିକି ଆପଣ ଯେଉଁ ସେଣ୍ଟର ଦେଇଥିବେ, ସେ ସେଣ୍ଟର ଯାଇକି ଆପଣ ଏକ୍ଜାମ୍ ଦେଇପାରିବେ, ଯାହା ପୁରା ଅନଲାଇନ୍ ହେବ। ଦେଖନ୍ତୁ, ଏଇଠି ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ସରି ଯେଉଁ ମାନେ କଣ୍ଡକ୍ଟ ହେଉଛି, ସେଟା ଆପଣଙ୍କର ରହିବ ଅକ୍ଟୋବର 4। ଅକ୍ଟୋବର 4 ଯେଉଁ ଥିଲା, ମେ ବି ମୋତେ ଲାଗୁଛି ଯେଉଁ ଆଇବିପିଏସ୍ର କ୍ୟାଲେଣ୍ଡରରେ ମୁଁ ସେପ୍ଟେମ୍ବର କହିଦେଲି। ଅକ୍ଟୋବର 4ଠୁ ଆରମ୍ଭ ହେବ। ସେପ୍ଟେମ୍ବର ମାସରେ ଆପଣଙ୍କୁ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଆପଣଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼, ଯେଉଁ କଲ୍ ଲେଟର୍ଟି ଆପଣଙ୍କୁ ରିସିଭ୍ ହେଇଯିବ। ତ ସେଇ ଜିନିଷଟା ଆପଣ କିଛି ଟେନସନ୍ ନେବାର ନାହିଁ। ଆପଣ ଦେଖିପାରୁଥିବେ, ତ ସବୁ ଜିନିଷ ଏଠି ମେନସନ୍ ଅଛି। ପ୍ରିଲିମ୍, ମେନ୍ ହେବ। ମେନ୍ ହେଇସାରିଲା ପରେ ମଧ୍ୟ ଆଉ ଗୋଟେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯାଇଛି ଏଥର। ତ ସେଇଥିପାଇଁ ବୋଲିକି ଆପଣ ଭିଡ଼ିଓ ପୁରା ଦେଖନ୍ତୁ। ତ ଏଠି ଇଣ୍ଡେକ୍ସ ମେନସନ୍ କରାଯାଇଛି ଯେ ଇଣ୍ଡେକ୍ସନ୍ରେ କ'ଣ କ'ଣ ସବୁ ଜିନିଷ ଅଛି, ଏଲିଜିବିଲିଟି, ଆହୁରି ଆପଣଙ୍କର criteria, age limitation, each and every ବିଷୟ ଏଠି ସବୁ ପୁରା ସିଲାବସ୍ ୱାଇଜ୍ ଭଳିଆ ଗୋଟେ ବନେଇଛନ୍ତି। ବହୁତ ବଡ଼ ପିଡ଼ିଏଫ୍, ଲମ୍ବା ଚଉଡ଼ା। ତ ତାକୁ କେମିତି ସର୍ଟ ହେବ, କେମିତି ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ, ସେଇଟାକୁ ଦେଖିକି ହିଁ ଆମେ ଆପଣଙ୍କ ପାଇଁ ବହୁତ ହି କମ୍ ଟାଇମ୍ରେ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଏଇଠି ରହିଲା କ'ଣ ନା ଏଇଠି କିଛି ଯେଉଁ କେଉଁ କେଉଁ ବ୍ୟାଙ୍କ ଗୁଡ଼ାକ ପାର୍ଟିସିପେଟ୍ କରୁଛନ୍ତି, ଏଇଠି ସବୁ ବ୍ୟାଙ୍କ ଏଇଠି ମେନସନ୍ କରାହେଇଛି। ଦେଖନ୍ତୁ, ଏଇଠି ଯେତେବେଳେ ଆପଣ ପୁରା ଲାଷ୍ଟକୁ ଦେଖିବେ, ଆପଣଙ୍କୁ ଇଣ୍ଡିଆନ୍ ବ୍ୟାଙ୍କ ଆଉ ୟୁକୋ ବ୍ୟାଙ୍କ, ଏ ଦୁଇଟା ବ୍ୟାଙ୍କର ନା କିଛି ମାନେ ଭେକେନ୍ସିସ୍ ମାନେ ଶୋ କରୁନଥିବ। କିନ୍ତୁ ଆପଣଙ୍କ ମନରେ ଡାଉଟ୍ ଥିବ ଯେ ପାର୍ଟିସିପେଟ୍ କେମିତି କରିପାରୁଛନ୍ତି ଏତେ ଗୁଡ଼ା ବ୍ୟାଙ୍କ ଭିତରେ ଏ ଦୁଇଟା ବ୍ୟାଙ୍କ, ଯାହାର ମାନେ ଏବେ ପର୍ଯ୍ୟନ୍ତ ଆଙ୍କର ଯେଉଁ କେତେ ଭେକେନ୍ସି ସେଇଟା ରିଲିଜ୍ କରିନାହାନ୍ତି। ନୋ ଡାଉଟ୍ ମଝିରେ ରିଲିଜ୍ କରିଦେବେ। ରିଲିଜ୍ କଲା ପରେ ଆପଣ ସେଇଟାକୁ ଦେଖିପାରିବେ। ତ ଆଙ୍କର ମଧ୍ୟ ଏଇଠି ମଧ୍ୟ ଆଭେଲେବଲ୍ ଅଛି, ଭେକେନ୍ସିଜ୍ ଅଛି। ତ ଆପଣ ସିଲେକ୍ଟ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ରହିଲା, ଦେଖନ୍ତୁ, ଏଇଠି ରହୁଛି ଆପଣଙ୍କର ଯେଉଁ ସାଲେରୀଟା। ସାଲେରୀ ଆପଣଙ୍କର ଏଇଠି ଯେଉଁ ବେସିକ୍ ଯେଉଁ ଲେଖାଯାଇଛି, ଦେଖନ୍ତୁ, ଏଇଟା ପୁରା କାଲକୁଲେସନ୍ ଆପଣ ଯେତେବେଳେ ପାଇବେ, ସେତେବେଳେ ଆରାମସେ ଜାଣିପାରିବେ। ତ ମୋଟାମୋଟି ଇନ୍ ହ୍ୟାଣ୍ଡ ଯଦି ମୁଁ କହିବାକୁ ଚାହିଁବି, ତାହେଲେ ଆପଣଙ୍କର 50K something ଆପଣଙ୍କର ରହିବ ବେସିକ୍ ଷ୍ଟାର୍ଟିଂରୁ। ତାପରେ ଆପଣଙ୍କର ଯାହା ବି ଇନସେଣ୍ଟିଭ୍, ଇନକ୍ରିମେଣ୍ଟ ଯାହା ବି ହେବ, ସେଇ ସବୁକୁ ଦେଖିକି ଆପଣଙ୍କର ରହିବ। ମାନେ 50K ତ ଆପଣଙ୍କର ଆରାମସେ ପାଇବେ। ଦେନ୍ ରହିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆସ୍। ଏଲିଜିବିଲିଟି କ୍ରାଇଟେରିଆସ୍ରେ ଏଇଠି ବହୁତ ଗୁଡ଼ିଏ ପାରାଗ୍ରାଫ ଲେଖିଛନ୍ତି, ତ କିଛି ଟେନସନ୍ ନିଅନି। ବହୁତ ହି ସିମ୍ପଲ୍ ସେଟ୍ରେ ଏଇଠି ସବୁ ଜିନିଷ ମେନସନ୍ କରିଛନ୍ତି, କେୟାରଫୁଲି ପଢ଼ି ନେବେ। ହେଲେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ସିଟିଜେନ୍ ରହିଥିବାର ଅଛି, ଯେମିତିକି ଆପଣ ଇଣ୍ଡିଆନ୍ ହେଇଥିବାର ଅଛି। ନେପାଳ, ଭୁଟାନ ଯାହା ବି ହେଲେ ବି ଆପଣ ଏଲିଜିବଲ୍ ହେବ, ସେଇଠିର ଲୋକ ହେଇଥିଲେ ବି। ଆଉ ବଳକା ଜିନିଷ ସବୁ ଆପଣ ଜାଣିଛ, ଯେମିତିକି ଆପଣଙ୍କର ଏଜ୍ ଲିମିଟେସନ୍ ଉପରେ ଆସୁଛି, ଯାହାକି 1/8/2025 ସୁଦ୍ଧା ଆପଣଙ୍କର ଏଜ୍ଟି ହୋଇଥିବାର ଅଛି। ଆଉ ମିନିମମ୍ ଏଜ୍ ଏଇଠି ରଖାଯାଇଛି 20, minimum age 20 and maximum age 28। ତ ଏଇ ଜିନିଷକୁ ଆପଣ ଟିକେ କେୟାରଫୁଲି ଦେଖିବାକୁ ପଡ଼ିବ। ଆଉ ଯାହାର ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ 2/8/1997, 2/8/1997 ହେଇଥିବ, ଆଉ ଯାହାର କି ସବୁଠୁ ମାନେ କମ୍ରେ 1/8/2005 ହେଇଥିବ, ସେମାନେ ଏଲିଜିବିଲିଟି ହେଇପାରିବେ। ମାନେ ସେ ଡେଟ୍ ହେଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି, ତ ଏଇଟା ଆଗରୁ ହିଁ ଅଛି। ତ ଗଭର୍ଣ୍ଣମେଣ୍ଟର ମାନେ ସୁପ୍ରିମକୋର୍ଟ, ହାଇକୋର୍ଟ ଏଇସବୁକୁ ଆପ୍ରୁଭାଲ୍ ଦେଇଛନ୍ତି ଯେ ଏଜ୍ ଲିମିଟେସନ୍, ଏଜ୍ ରିଲାକ୍ସେସନ୍ କେବଳ SC, ST, ତାପରେ OBC, then physical disability, ex serviceman, ୱିଡୋମାନଙ୍କ ପାଇଁ, ଏଇ ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆଭେଲେବଲ୍ ଅଛି। ଏଇଠି ଆପଣ କ୍ଲିୟରଲି ଦେଖିପାରୁଥିବେ କେଉଁମାନଙ୍କୁ 5 ଅଛି ତ 3, 10, ସବୁ କ୍ଲିୟରଲି ଆପଣ ଏଇଠି ଦେଖିକି ଜାଣିପାରୁଥିବେ। ମୁଁ ଆଉ ସେଗୁଡ଼ା କହିକି ଟାଇମ୍ ୱେଷ୍ଟ କରୁନି। ନେକ୍ସଟ ଆମେ ଯିବା। ଦେଖନ୍ତୁ, ସବୁ ଜିନିଷ ଏଠି ମେନସନ୍ କରାଯାଇଛି, ସବୁ ଆରାମସେ ଦେଖିପାରୁଥିବେ। ନେକ୍ସଟ ଏଠି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ପାଇଁ ସ୍ପେସିଫିକାଲି ଯେତିକି ସବୁ ମାନେ ପରସେଣ୍ଟେଜ୍ କ୍ରାଇଟେରିଆସ୍ ଅଛି, ସବୁ ଫଲୋଅପ୍ କରିବେ। ସବୁ ଡକୁମେଣ୍ଟସ୍ ଅନୁସାରେ ଆପଣଙ୍କର ଯାହା ବି CDMO ଯାହା ବି ଲେଖିଥିବେ, ଯେତିକି ପରସେଣ୍ଟେଜ୍ ମେନସନ୍ କରିଥିବେ, ତାକୁ ଆପଣ ଏଠି ଦେଖେଇବେ। ଅଦରୱାଇଜ୍ ପରେ କୌଣସି ପ୍ରକାର ଇସ୍ୟୁ ହେଲେ ଆପଣ ଡିସ୍କ୍ୱାଲିଫାଏ ହେଇପାରିବେ। ତେଣୁକରି ବ୍ୟାଙ୍କିଙ୍ଗର ଯାହା ବି ସବୁ ରହୁଛି, ଟିକେ କେୟାରଫୁଲି ଆପଣ ଫିଲ୍ଅପ୍ କଲାବେଳେ ସବୁ ଦେଖିବେ। କାହିଁକିନା ଆପଣଙ୍କର ମଡ଼ିଫିକେସନ୍, କରେକ୍ସନ୍ ପାଇଁ ଦେଇଛି, କିନ୍ତୁ ଆପଣ ସବୁ ଜିନିଷ ମଡ଼ିଫାଏ କରିପାରିବେନି। ଲାଷ୍ଟକୁ ମୁଁ ସେଇଟା ମଧ୍ୟ ଦେଖେଇବି ଆପଣଙ୍କୁ। ରୋ ସବୁ କେୟାରଫୁଲି ଆରାମସେ ଯାଆନ୍ତୁ, ସବୁ ଜିନିଷ ଆପଣ ଦେଖିବେ। ତ ହ୍ୟାଣ୍ଡିକ୍ୟାପ୍ ଉପରେ ସବୁ ଜିନିଷ ଯେତେବେଳେ ସରିଯିବ, 13 ନମ୍ବର, 14 ନମ୍ବର ପରେ ଆପଣଙ୍କୁ ଦେଖନ୍ତୁ ଇକୋନୋମିକ୍ ବେସିସ୍ ବି ଏଠି ଦେଇଛି। ଇକୋନୋମିକ୍ ୱିକର୍ ସେକ୍ସନ୍ ମଧ୍ୟ ଆପଣ ଏଠି ଏଲିଜିବଲ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଠିକି କୁହାଯାଉଛି ଯେ ଏନି ଡିଗ୍ରୀ, ଯେକୌଣସି ଡିଗ୍ରୀ ହେଉନା କାହିଁକି, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏନି ଡିଗ୍ରୀ, ଏନି ଡିସିପ୍ଲିନରେ, ମାନେ ଯେକୌଣସି ବୋର୍ଡ଼ ୟୁନିଭର୍ସିଟି, ଆପଣ ରିକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟି ଥିଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେଉଁ ଥିଲା, ତ ସେ ଜିନିଷଟା କ'ଣ ମୁଁ ଆପଣଙ୍କୁ ଏଇଠି ଦେଖ, ଏଇଠି ଗୋଟେ ଲମ୍ବା ଚଉଡ଼ା ଗୋଟେ ପାରାଗ୍ରାଫଟା ଗୋଟେ ଦେଇଛନ୍ତି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। କାହିଁକିନା ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଦିଆଯାଇଛି LLPT, ମାନେ କ'ଣ? ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ। ପ୍ରଥମେ ଥିଲା କେବଳ LPT, ଏବେ କରାଯାଇଛି LLPT। ତ ଏହାର ରିଜନ୍ ଏବେ ରିସେଣ୍ଟଲି ଦେଖିପାରୁଥିବେ ଯେ ଆପଣ ଯେମିତିକି କେରଳରେ ଗୋଟେ ଛୋଟିଆ ଇନସିଡେଣ୍ଟ ବ୍ୟାଙ୍କରେ ହେଇଥିଲା, ତ ଆପଣଙ୍କୁ ମନେ ଅଛି କି ନାହିଁ କି ଯେଉଁ ଲାଙ୍ଗୁଏଜ୍ ଉପରେ ନେଇକିନା। ତ ଏବେ କ'ଣ କରାହେଇଛି ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଛୋଟ ମେନସନ୍ ଏଇଠି କରିଛନ୍ତି। ଦେଖନ୍ତୁ, ରିଡ଼ିଂ, ରାଇଟିଂ, ସ୍ପିକିଂ ସବୁ ହେଲା ପରେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ରହିବାର ଅଛି। ସ୍ପେସିଫିକାଲି ଆପଣ ମାନେ ଯେକୌଣସି ଷ୍ଟେଟ୍ରେ ଆପ୍ଲାଏ କରୁଛନ୍ତି, ଧରି ନିଅନ୍ତୁ ଆପଣ ଓଡ଼ିଶାରେ ଅଛନ୍ତି, ଆପଣ ଏବେ ଆପ୍ଲାଏ କରିଦେଲେ କେରଳ, କର୍ଣ୍ଣାଟକରେ ଆପ୍ଲାଏ କରିଦେଲେ, ତ ଆପଣ କେରଳ ଲାଙ୍ଗୁଏଜ୍ର ପ୍ରପରଲି ସ୍ପିକ୍ କିମ୍ବା ରିଡ଼୍ ଏବଂ ଅଣ୍ଡରଷ୍ଟାଣ୍ଡ ରହିବାକୁ ପଡ଼ିବ। ଆପଣ ପ୍ରିଲିମ୍ ଏବଂ ପ୍ରିଲିମ୍ ଦେବେ। ପ୍ରିଲିମ୍ ତ ଆପଣ ଜାଣିଛନ୍ତି ଯେ ସେଇଟା ହେଉଛି ମାନେ ଆପଣ ପରସେଣ୍ଟାଇଲ୍ ହିସାବରେ ରହୁଛି। ଆଉ ଲାଷ୍ଟ ଏକ୍ଜାମିନେସନ୍ରେ ଆପଣଙ୍କର 42, 41, 42 ସମଥିଙ୍ଗ ଥିଲା, ତ 100 ମାର୍କସରୁ, ତ ସେଇ ହିସାବରେ କଟ୍ ଅଫ୍ ଧରାଯାଇଥିଲା। ଆଣ୍ଡ ମେନ୍ସ ମଧ୍ୟ ଆପଣଙ୍କର ପାଖାପାଖି 45 ପାଖାପାଖି ସବୁ ଯାଇଥିଲା। ତ ଏବେ ମଧ୍ୟ ସେଇ ତାଠୁ ଟିକେ ଏକ୍ସଟ୍ରା ହିଁ ଯିବ, ତ ତାକୁ ଆପଣ ଧ୍ୟାନ ଦେବେ। ଦେନ୍ ରହିଲା କ'ଣ ନା ଆପଣଙ୍କର ଯେତେବେଳେ ପ୍ରିଲିମ୍ କ୍ଲିୟର୍ ହେବ, ପ୍ରିଲିମ୍ ଆପଣଙ୍କର ସିଲେକ୍ସନ୍ ବେସ୍ ନଥିବ। ଆପଣଙ୍କ ମେନ୍ ହେଉଛି ସିଲେକ୍ସନ୍। ପ୍ରିଲିମ୍ରୁ ଆପଣଙ୍କୁ ମାନେ ବାଛାଯିବ, ଆପଣ ମେନ୍ ପାଇଁ ଏଲିଜିବଲ୍ ହେବେ। ମେନ୍ ଏକ୍ଜାମ୍ ଦେଇସାରିଲା ପରେ ଆପଣ ଯଦି ଅନ୍ୟ ଷ୍ଟେଟ୍ ପାଇଁ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ LLPT test ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଏନେକ୍ସର 3ରେ ସେ ଫର୍ମ ଅଛି। ଏଇଟା ଆପଣଙ୍କୁ ପର୍ସନାଲି ହେବ, ଏଇଟା ସମସ୍ତଙ୍କ ପାଇଁ ନାହିଁ। LLPT test କେବଳ ଯେଉଁମାନେ କି ଅନ୍ୟ ଷ୍ଟେଟ୍ରେ ଆପ୍ଲାଏ କରୁଛନ୍ତି, ଯେମିତିକି ଆପଣ ଯଦି ବିହାର କଲେ କିମ୍ବା ଆପଣ ସିକିମ୍, ହିମାଚଳ ପ୍ରଦେଶ, ଯେକୌଣସି ଜାଗାରେ କଲେ। ଆମର ତ ଜାଣିଛ ଭାରତରେ ବହୁତ ପ୍ରକାର ଲାଙ୍ଗୁଏଜ୍ ଆଭେଲେବଲ୍ ଅଛି। ବହୁତ ପ୍ରକାର ଲାଙ୍ଗୁଏଜ୍କୁ ଆପଣ ମାନେ ଶିଖିବାଟା ତ ବହୁତ କଷ୍ଟ। ଯେଉଁମାନେ ସେ ଉପରେ ମାନେ ସେମାନେ ଜାଣିଛନ୍ତି, ଶିଖିଥାନ୍ତି କିମ୍ବା ତାଙ୍କ ରାଇଟିଂ ସ୍କିଲ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି ସେ ଲାଙ୍ଗୁଏଜ୍ ଉପରେ, ତ ସେମିତି ଜାଗାକୁ ହିଁ ଆପଣ ଚୁଜ୍ କରିକି ଆପଣ ଆପ୍ଲାଏ କରନ୍ତୁ। ଆଉ ସେଠି ଭେକେନ୍ସି ଅଛି ଭଲ କିମ୍ବା ସେଠି ଅପରଚ୍ୟୁନିଟି ଅଧିକ ମିଳିବ ବୋଲି ଯଦି ଆପଣ ଆପ୍ଲାଏ କରିଦେବେ, ଦେନ୍ ଆଉ ଆମେ କିଛି ମାନେ କିଏ କିଛି କରିପାରିବେନି। ଆପଣ ଯଦି ସେଇ ଜିନିଷକୁ ଫେସ୍ କରିପାରିଲେ, ତାହେଲେ ଆପଣଙ୍କର ଭଲ ହେବ, ଆପଣ ସିଲେକ୍ଟେଡ଼ ହେଇପାରିବେ। ଅଦରୱାଇଜ୍ ଆପଣ ଫସିଯିବେ। ତ ଧ୍ୟାନ ଦେବେ ଏଇ ଜିନିଷଟା ଟିକେ କେୟାରଫୁଲି, ନଥିଲେ ଆପଣ ଫସିଯିବେ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଏଇଠି ମୁଁ ଗୋଟେ ହାଇଲାଇଟ୍ କରିଛି କମ୍ପ୍ୟୁଟର ଲିଟରେସି ଉପରେ। ଏଇଟା ଗୋଟେ ମାଣ୍ଡେଟୋରୀ କରିଛନ୍ତି ନା, ପ୍ରିଭିୟସ୍ ଇୟର୍ରେ ଯେଉଁ ବାହାରିଥିଲା ଆଇବିପିଏସ୍ର, ତ ସେଇଠି ମଧ୍ୟ ଏଇ ଜିନିଷଟା ମେନସନ୍ କରିଥିଲେ ଯେ କମ୍ପ୍ୟୁଟର ଅପରେଟିଂ ନଲେଜ୍ ଥିବାର ଅଛି। ତା ସହିତ ଆପଣଙ୍କର school level to college level ପର୍ଯ୍ୟନ୍ତ ଯଦି ଆପଣଙ୍କର କମ୍ପ୍ୟୁଟର ସବଜେକ୍ଟ ଅଛି ତ ଫାର୍ ବେଟର୍। ଅଦରୱାଇଜ୍ ଆପଣ କୌଣସି ପ୍ରକାର ସାର୍ଟିଫାଏଡ଼୍ ଡିପ୍ଲୋମା ଡିଗ୍ରୀ କୋର୍ସ କରିଥିବାର ଅଛି। କୌଣସି ପ୍ରକାର ଲାଙ୍ଗୁଏଜ୍କୁ ଆପଣ ମାନେ IT course ହଉ, ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ବେସିକ୍ ଆପଣଙ୍କର ନଲେଜ୍ ଥିବାର ଅଛି। ସାର୍ଟିଫିକେଟ୍ରେ ଯଦି ଆପଣଙ୍କର ଏସବୁ ମେନସନ୍ ଅଛି ତ ବହୁତ ହି ଫାର୍ ବେଟର୍, ଭଲ। ଅଦରୱାଇଜ୍ ଆପଣଙ୍କୁ ଏଇସବୁ ସାର୍ଟିଫିକେଟ୍ କେଉଁଠୁ ହେଲେ ଶିଖିବାକୁ ପଡ଼ିବ, ଅନଲାଇନ୍ କିମ୍ବା ଅଫଲାଇନ୍। କୌଣସି ପ୍ରକାର ଆଇଏସ୍ଓ ଟ୍ରଷ୍ଟେଡ଼୍ ସାର୍ଟିଫାଏଡ଼୍ ସେଣ୍ଟରରୁ ହିଁ ଆପଣ ମାନେ ସେ କୋର୍ସକୁ କରିକି ଆପଣ ପଢ଼ିବାକୁ ପଡ଼ିବ ଏବଂ ସାର୍ଟିଫିକେଟ୍ ଗେନ୍ କରିବାକୁ ପଡ଼ିବ। ସେଇଥିପାଇଁ ବୋଲିକି ଆମେ ଏବେ ନୂଆରେ ଆମେ ପ୍ଲାଟଫର୍ମ ମଧ୍ୟ ଲଞ୍ଚ କରୁଛୁ, ଯାହାଫଳରେ କି ଆପଣ ନିଜେ ମାନେ ଅନଲାଇନ୍ରେ ଘରେ ବସିକି ଆପଣ ପାଠ ପଢ଼ିବେ ଏବଂ ସାର୍ଟିଫିକେଟ୍ ଆଚିଭ୍ କରିବେ। ସାର୍ଟିଫିକେଟ୍ ଆପଣ ଅନଲାଇନ୍ରେ ଏକ୍ଜାମ୍ ଦେବେ, ଆପଣଙ୍କ ମାର୍କସ୍ ଯେତିକି ରହିବ ସେଇ ହିସାବରେ ଦେଖିକିନା ଆମେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବୁ, ଗଭର୍ଣ୍ଣମେଣ୍ଟର ଆଇଏସ୍ଓ ସାର୍ଟିଫାଏଡ଼୍ ସାର୍ଟିଫିକେଟ୍। ତ ଆପଣ ଚାହିଁଲେ ଆମ ପ୍ଲାଟଫର୍ମ ଥ୍ରୁରୁ ମଧ୍ୟ ପଢ଼ିକି ସାର୍ଟିଫିକେଟ୍କୁ ମାନେ ନେଇପାରିବେ। ନଥିଲେ ବି ଆପଣଙ୍କ ନିୟରେଷ୍ଟ ଯେକୌଣସି ଜାଗା ହଉ, ଯେକୌଣସି ସେଣ୍ଟର ହଉ, ଆପଣ ଯାଇକି ମାନେ ପଢ଼ାପଢ଼ି କରି ସାର୍ଟିଫିକେଟ୍ କରିପାରିବେ, ଯଦି ଆପଣଙ୍କ ପାଖରେ ନାହିଁ। ଯଦି ଅଛି ତ ଫାର୍ ବେଟର୍, ବହୁତ ଭଲ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଏଇ ଯେଉଁ ଦୁଇଟା ଜିନିଷ ଆପଣ ଜାଣିବାକୁ ପଡ଼ିବ ମୋଷ୍ଟଲି। ତ ପରସେଣ୍ଟେଜ୍ ଉପରେ, କାଲକୁଲେସନ୍ ପରସେଣ୍ଟେଜ୍ ଉପରେ ମୁଁ ଆପଣଙ୍କୁ ଜଷ୍ଟ କହିଥିଲି ଯେ ଏଇଟା କ'ଣ ନା ଯେତେବେଳେ ଆପଣ ଆପ୍ଲାଏ କରିବେ ତ ଆପଣଙ୍କର ମାର୍କ ଯଦି ରହୁଛି, ଦେଖନ୍ତୁ, 59.99, ତ ଆପଣ 60 ସେଇଟା ମେନସନ୍ କରିବାକୁ ପଡ଼ିବ। ସେଇଟା କେତେବେଳେ ଯିବ? ଦେଖନ୍ତୁ, ଯେତେବେଳେ ଆପଣଙ୍କର 40, ସରି, ହଁ, ଯେତେବେଳେ ଆପଣଙ୍କର 45 ଥିବ, ଧରି ନିଅନ୍ତୁ 46, ଏଇଟା 46.4 ଅଛି, ତାହେଲେ ଆପଣ 46 ଲେଖିବାକୁ ପଡ଼ିବ। ଓକେ, ଯଦି ଆପଣଙ୍କର ଯଦି 46.7 ଅର୍ 46.8 କିମ୍ବା 9 ଅଛି, ତାହେଲେ ଆପଣ 47 ଲେଖିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ। ଯଦି ଆପଣଙ୍କର 5ରୁ ଏବଭ୍ ରହୁଛି, ତାହେଲେ ଆପଣ ସେଇ ଜିନିଷକୁ ମେନସନ୍ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯଦି 5ରୁ ବିଲୋ ଅଛି, ତାହେଲେ ଆପଣ ସେଇ ଫାଷ୍ଟ ଟୁ ଡିଜିଟ୍କୁ ହିଁ ଆପଣ ନେବାକୁ ପଡ଼ିବ। ଯେମିତିକି 46.4 ଥିଲା, ତ 46.4 ଯଦି ଅଛି, ଯଦି 46.4 ଅଛି, ତାହେଲେ ଆପଣ 46କୁ ହିଁ କନସିଡ଼ର କରିବାକୁ ପଡ଼ିବ। 46.4 ଅଛି ବୋଲେ 47 ପକାଇଦେବେ। ତାପରେ ଆପଣ ଯେତେବେଳେ ଏକ୍ଜାମ୍ ଦେଇ ସାରିଲା ପରେ ସେଇ ଜିନିଷକୁ ଯଦି ତାଙ୍କେ ପଏଣ୍ଟ ଆଉଟ୍ କରିବେ ବୋଲେ ଆପଣ ସେଇଟା ଭୋଗିବାକୁ ପଡ଼ିବ। ତ ସେଇ ସବୁ ଜିନିଷକୁ, ଛୋଟ ଛୋଟ ଜିନିଷ ଆପଣ ଧ୍ୟାନ ଦେବାକୁ ପଡ଼ିବ ଆପ୍ଲାଏ କରିବା ସମୟରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପ୍ଲିକେସନ୍ କରିବାରେ ଯେଉଁ ଫିଜ୍ ରହୁଛି, ଦେଖନ୍ତୁ ଏଇଠି ଇନକ୍ଲୁଡ଼ିଂ ଜିଏସ୍ଟି। ତ ଏଇଟା ବ୍ୟାଙ୍କର ମାନେ ଆପ୍ଲାଏ କରୁଛ ତ ଜିଏସ୍ଟି ତ ନେବେ ହିଁ ନେବେ। ତ ଇନକ୍ଲୁଡ଼ିଂ ଜିଏସ୍ଟି, ଏସ୍ସି, ଏସ୍ଟି candidate ପାଇଁ ବୋଲିକି ବହୁତ ହି ମାନେ କନଭିନିଏଣ୍ଟ ଗୋଟେ ଫିଜ୍ ରଖିଛନ୍ତି 175, ଯାହାକି ସେମାନେ କନସିଡ଼ର କରିପାରିବେ ତାକୁ ଦେଖିକି। ଆଉ ଅଦର ଯେତିକି ବି ରହିଲେ, ସେମାନେ ₹850 ସେମାନେ ପେ କରିବାକୁ ପଡ଼ିବ ଆଉ ଏଇ ଯେଉଁ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଆପଣଙ୍କର, ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମିନେସନ୍। ଆଉ ଏଇଟା ରହିଲା ପୁରା ସିଲାବସ୍ ବିଷୟରେ। ତ ପ୍ରିଲିମ୍ ଏକ୍ଜାମିନେସନ୍ରେ ଆପଣ ଯେମିତିକି ଦେଖିପାରୁଥିବେ, ଆପଣଙ୍କର ଯେଉଁ ବ୍ୟାଙ୍କିଂ ଏକ୍ଜାମିନେସନ୍ ଟିକେ ବହୁତ ହି ଟ୍ରିକି ଏବଂ ବହୁତ ହି ଡିଫିକଲ୍ଟ ରୁହେ। ସିରିୟସଲି ବହୁତ ହି ଡିଫିକଲ୍ଟ ରୁହେ। ଯେଉଁମାନେ କି ଦିନ ରାତି ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଭଲ, କାହିଁକିନା ଟାଇମ୍ ମ୍ୟାନେଜମେଣ୍ଟ କରିବାଟା ବ୍ୟାଙ୍କିଂରେ ବହୁତ ହି କଷ୍ଟ। ତ ସେଇ ଜିନିଷକୁ ଆଖି ଆଗରେ ରଖିକି ଯେଉଁମାନେ ବ୍ୟାଙ୍କିଂରେ ନୂଆରେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତ ଆଉ ଟିକେ ମାନେ ପ୍ରିପାରେସନ୍ଟା ବଢ଼େଇବେ, ଟିକେ ଅଧିକ ସମୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ରହିବ ଇଂଲିଶ ରହିବ ଆପଣଙ୍କର, ମେନଲି ଇଂଲିଶ ରହିବ। ତ ଇଂଲିଶରେ ଆପଣଙ୍କର ଦେଖନ୍ତୁ ନମ୍ବର ଅଫ୍ କୋଶ୍ଚିନ୍ ଏବଂ 30 ମାର୍କସ୍ ରହୁଛି 20 ମିନିଟ୍ସର। ତାପରେ ରହୁଛି number numerical 35, 20 minutes, reasoning 35, 20 minutes. Okay friends, ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଡାଉଟ୍ ଆସିବ ଯେ ଟୋଟାଲ୍ ତ 60 ମାର୍କସ୍ ଅଛି, 60, ସରି, 100 ମାର୍କସ୍ ଅଛି, 60 ମିନିଟ୍ ଅଛି, ତ କାହିଁକି ଇଣ୍ଡିଭିଜୁଆଲି 20 20 ମିନିଟ୍ସ ଏଠି ଲେଖା ହେଇଛି? କାହିଁକି ନା ବ୍ୟାଙ୍କିଙ୍ଗର ଇଚ୍ ଆଣ୍ଡ ଏଭ୍ରି ଯେଉଁ ମାନେ ପେପର୍ ଗୁଡ଼ାକ ରହୁଛି, ସବୁ ପାଇଁ ଅଲଗା ଅଲଗା ଟାଇମ୍ ଲିମିଟେସନ୍ ରହୁଛି। ଆଉ ସେତିକି ଟାଇମ୍ ଭିତରେ ହିଁ ଆପଣ ସେଇ ପେପର୍କୁ କ୍ଲିୟର୍ କରିବାକୁ ପଡ଼ିବ। ଅଦର ଏକ୍ଜାମ୍ ପରି ନାହିଁ ଯେ ଆପଣ ଗୋଟେ ଦେଲେ, ତାକୁ ବ୍ୟାକ୍ କରିକି ଆସିକି ଏଇଟାକୁ ଦେବେ। ଏଇଠି ସେମିତି ଆପଣ କରିପାରିବେ ନାହିଁ। ତ ସେଇ ଜିନିଷକୁ ଟିକେ ଧ୍ୟାନ ଦେବେ। ଏଥର ଟିକେ ଡିଫିକଲ୍ଟ ଲେଭେଲଟା ଧୀରେ ଧୀରେ ବଢ଼ୁଛି, କାହିଁକି ନା ପିଲାମାନଙ୍କର ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଯେଉଁ ଇଣ୍ଟରେଷ୍ଟଟା ଅଧିକ ବଢ଼ୁଛି ଏବଂ କମ୍ପିଟିସନ୍ ଟିକେ ଅଧିକ ରହୁଛି, ତାକୁ ନେଇକି ବହୁତ କିଛି ଚେଞ୍ଜେସଟା ଆସୁଛି। ତାପରେ ରହିଲା କ'ଣ ନା ମେନ୍ ତୁମର ଯେଉଁ ଏକ୍ଜାମିନେସନ୍ଟି, ମେନ୍ ଏକ୍ଜାମିନେସନ୍, ସେଇଠି ରହିଲେ ସେଇଠି ଆପଣଙ୍କର ଜେନେରାଲ୍ ଫାଇନାନ୍ସ ଆସୁଛି। ସେଇଟା 50 ମାର୍କସ୍ ରହୁଛି। ତାପରେ ଇଂଲିଶ ରହିବ 40, ଆଉ ଆପଣଙ୍କର ରିଜନିଂ ଏବିଲିଟି ରହିବ 60, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ 50। ତ ଟୋଟାଲ୍ ରହିବ ଆପଣଙ୍କର 200 marks, 155 questions, 120 minutes। ତ 120 ମିନିଟ୍ସରେ ଆପଣଙ୍କର ପୁରା ଏଇ ଯେଉଁ 200 ମାର୍କକୁ ଆପଣ ଆଟେଣ୍ଡ କରିକି ପରୀକ୍ଷାକୁ ଦେବାକୁ ପଡ଼ିବ। ତ ସେଇ ଜିନିଷ ଆପଣ ଦେଖିବେ। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିଲିମ୍ ହେଉଛି 100 ମାର୍କସ୍। ତ 100 ମାର୍କସରୁ ଆପଣଙ୍କର ମୋର୍ ଦେନ୍ କଟ୍ ଅଫ୍ 40ରୁ 45 ଭିତରେ ଯିବ। ଏବଂ ଆପଣଙ୍କର ଯେଉଁ ମେନ୍ସ ରହୁଛି 200, 200ରୁ ବି ଆପଣଙ୍କର ମିନିମମ୍ରୁ ଯଦି ଦେଖିବେ, ମିନିମମ୍ ଦେଖନ୍ତୁ, ମିନିମମ୍ ଯଦି ଦେଖିବେ, ତ ଆପଣଙ୍କର ମିନିମମ୍ରୁ 60ରୁ 70 ପାଖାପାଖି ଯିବ। ତ ଲାଷ୍ଟ ଟାଇମ୍ ବହୁତ କଟ୍ ଅଫ୍ ଯାଇଥିଲା, 70 80 ମଧ୍ୟ ଯାଇଛି ପିଲାମାନଙ୍କର, ଯାହାକି ପ୍ରିଲିମ୍ରେ, not mens. ହେଲା, ପ୍ରିଲିମ୍ କଥା କହୁଛି ମୁଁ। 70 80 କଟ୍ ଅଫ୍ ଯାଉଛି ପିଲାମାନଙ୍କର। ତ ସେଇ ଜିନିଷ ଆପଣ ଟିକେ ଧ୍ୟାନ ଦେବେ। ଆଉ ଏଇଟା ରହିଲା ପୁରା ସେଣ୍ଟରର ଲିଷ୍ଟ। ଆପଣ ସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ, ସବୁ ଜାଗା ଅଛି। ଆମ ଓଡ଼ିଶା ପାଇଁ ବୋଲିକି ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜର ମାନେ ପ୍ରିଫରେନ୍ସ ଦିଆଯାଇଛି। ତ କୌଣସି ପ୍ରକାର ଭଲ ନାହିଁ, ବହୁତ ଭଲ ଜିନିଷ ଏଇଟା କରାଯାଇଛି। ତ ସେଇ ଜିନିଷ ଆପଣ ଦେଖିପାରିବେ। ତ ଆଉ ବାକି ସବୁ ଜିନିଷ ଏଠି ମେନସନ୍ କରାଯାଇଛି ଯେ ଏକ୍ଜାମିନେସନ୍ ସେଣ୍ଟର କେମିତି କ'ଣ ରହିବ, କେମିତି ଆପଣ ସିଲେକ୍ଟ କରିବେ, ସବୁ ଜିନିଷ ଏଇଠି ଆପଣ ଦେଖିପାରୁଥିବେ। ତ ସବୁ ଏଇଠି ବିଷୟ ପୁରା କ୍ଲିୟରଲି ପୁରା କରାଯାଇଛି, କ୍ଲିୟରଲି ସବୁ ଲେଖା ହେଇଛି, ଆପଣ ସବୁ ଦେଖିପାରୁଥିବେ। ଏସ୍ ସି, ଏସ୍ ଟି ସମସ୍ତଙ୍କ ପାଇଁ କେମିତି କ'ଣ ଆପ୍ଲାଏ ହେବ, ସବୁ ଜିନିଷ ଏଇଠି ମେନସନ୍ କରାଯାଇଛି। ତ ଆଇଡେଣ୍ଟିଟି ଭେରିଫିକେସନ୍ ହେବ, ଯେମିତିକି ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ କିମ୍ବା ଲାଇସେନ୍ସ ହେଉ, driving licence, passport, voter ID, ଆଧାର କାର୍ଡ଼, ଏଇସବୁ ଯାକ ହେଉଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଦେଖେଇବେ। ତ ସେଇ ଜିନିଷ ଆପଣ ଦେଖିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ration card and learning licence will not be accepted as a valid ID proof। ମାନେ ଆପଣ ଡିଏଲ୍ କା ଦେଖେଇ ପାରିବେ, ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ଆପଣ ଦେଖେଇ ପାରିବେନି। କେବଳ ଆପଣ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ହିଁ ଆପଣ ଦେଖେଇ ପାରିବେ। ଠିକ୍ ଅଛି। ତାପରେ signature is capital letter will not be acceptable। ବହୁତ ପିଲା କ'ଣ ନା ନ ଜାଣି କ୍ୟାପିଟାଲ୍ ଲେଟର୍ ସିଗ୍ନେଚର୍ କରିଦେଉଛନ୍ତି। ତ ସେଇ ଜିନିଷକୁ ମଧ୍ୟ ଆଖି ଆଗରେ ରଖି କ୍ୟାପିଟାଲ୍ ଲେଟର୍ରେ ସିଗ୍ନେଚର୍ କରିବାକୁ ମନା କରୁଛନ୍ତି। ସେଇ ଜିନିଷଟା ଆପଣ ଦେଖିପାରିବେ। ତ ବାକି ସବୁ ଜିନିଷ ଏଇଠି କଲ୍ ଲେଟର୍ରେ କେମିତି ପ୍ରିଲିମ୍ ଏକ୍ଜାମିନେସନ୍ କ'ଣ ରହିବ ଏବଂ ସବୁ ଜିନିଷ ଏଇଠି ମେନସନ୍ କରିଛନ୍ତି। ଆପ୍ଲାଏ କେମିତି କରିବେ, ଦେଖନ୍ତୁ, ଏଇଠି ପୁରା ପ୍ରୋସିଜର୍ ଦିଆହେଇଛି। 1/8ରୁ 21 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଆପ୍ଲାଏ ଆରମ୍ଭ ହୋଇସାରିଛି। ଅଫିସିଆଲ୍ ସାଇଟ୍ରେ ଯିବେ, ଅଫିସିଆଲ୍ ସାଇଟ୍ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ମଧ୍ୟ ଦେଇଦେବି, ଯାହାଫଳରେ କି ଆପଣ କ୍ଲିକ୍ କରିକି ସାଇଟ୍କୁ ମଧ୍ୟ ଯାଇକି ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣଙ୍କର ହଁ, ମେନ୍ ହେଉଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ରିକ୍ୱାୟାର କ'ଣ କ'ଣ ସବୁ ରିକ୍ୱାୟାରମେଣ୍ଟ ରହୁଛି, ସେଇ ଜିନିଷଟା ଆପଣ ଟିକେ ଦେଖିଦିଅନ୍ତୁ। ତ ଫଟୋଗ୍ରାଫି ଦରକାର। ଫଟୋଗ୍ରାଫି ତଳେ ଆପଣଙ୍କର ଯେଉଁ ଡେଟ୍ କ'ଣ ରହୁଛି ନା ନାହିଁ, ସେଇଟା ମଧ୍ୟ ଏଇଠି ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ସିଗ୍ନେଚର୍ ଦରକାର, ଥମ୍ ଇମ୍ପ୍ରେସନ୍ ଦରକାର, ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଦରକାର, ସବୁ ଦେଖେଇବି ମୁଁ ଆପଣଙ୍କୁ। ସାର୍ଟିଫିକେଟ୍ ଏଜ୍ ଏ ମେନସନ୍, ଯାହାକି ଆପଣଙ୍କର ଗ୍ରାଜୁଏସନ୍ ମାନେ 10th ବେସିସ୍ର ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ସବୁ ଜିନିଷ ମେନସନ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣ ଯେତେବେଳେ ତଳକୁ ତଳକୁ ଆସିବେ, ତଳୁ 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 ତଳକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମେନସନ୍ କରାଯାଇଛି ଫଟୋ ଉପରେ। ତ ଫଟୋ ଆପଣଙ୍କର ରିସେଣ୍ଟ ହେଇଥିବାର ଅଛି ଏବଂ ଫଟୋର ବ୍ୟାକଗ୍ରାଉଣ୍ଡଟା ଆପଣଙ୍କର ଲାଇଟ୍ ରହିଲେ ବହୁତ ଭଲ। ଯେମିତିକି ଆପଣଙ୍କର ହ୍ୱାଇଟ୍ କଲର୍ ହେଉ, ଲାଇଟ୍ ବ୍ଲୁ ହେଉ, ସେଇ ଜିନିଷ ରଖିବେ। ଏବଂ ଫଟୋର ବ୍ୟାକଗ୍ରାଉଣ୍ଡ ଏବଂ ଆପଣଙ୍କର ଡ୍ରେସ୍ର କଲର୍ ସେମ୍ ହୋଇଥିଲେ ଆପଣଙ୍କର ରିଜେକ୍ଟ ହେଇଯିବ। ସେଇ ଛୋଟ ଛୋଟ ଜିନିଷ ଆପଣ କେୟାରଫୁଲି ଦେଖିବେ। ତାପରେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍, ଏଇଠି ସେ ସାମ୍ପଲ୍ଟା ଏଇଠି ମେନସନ୍ କରିନାହାନ୍ତି, ଯେଉଁଟାକି ଆପଣ ନର୍ମାଲି ମାନେ ରନିଂ ଲେଟର୍ରେ ଲେଖିବେ, ପୁରା ବୋଲ୍ଡ ଲେଟର୍ରେ ଲେଖିବେନି। ତ ବୋଲ୍ଡ ଲେଟର୍ ଲେଖିଲେ ବି ଆପଣଙ୍କର ଡିସ୍କ୍ୱାଲିଫାଏ ହେଇଯିବ। ତ ଆପଣ ଗୋଟେ ଡିକ୍ଲାରେସନ୍ ଲେଖିବେ, ସେଲ୍ଫ ଡିକ୍ଲାରେସନ୍, ଯେ ଆପଣ ଙ୍କ ନାଁ, ଆପଣଙ୍କର ସବୁ ବିଷୟ ଲେଖିକିନା ଆପଣ ସେଇଟା ଅପଲୋଡ଼ କରିବେ। ତାର ଗୋଟେ ଛୋଟିଆ ସାମ୍ପଲ୍ ଅଛି, ଆପଣ ଗୁଗୁଲରେ ମଧ୍ୟ ମାରିକି ଦେଖିପାରିବେ ସେ ସାମ୍ପଲ୍ଟି କ'ଣ। ସେ ସାମ୍ପଲ୍ ଦେଖିକି ସେଇ ହିସାବରେ ଆପଣ ଲେଖିବେ, ଲେଖିକି ସେଇଟା ଅପଲୋଡ଼ କରିବେ। ଦେଖନ୍ତୁ, ଉପରେ ଗୋଟେ ଜିନିଷଟା ଏଠି ରହିଯାଇଛି। ଯେମିତିକି ଆପଣଙ୍କୁ ଏଠି ଗୋଟେ ଜିନିଷ ଲେଖା ହେଇଛି, ଦେଖନ୍ତୁ, edit window. Edit window can be candidate modify or correction the application form, ଯାହାକି 2 ଟୁ 3 ଡେଜ୍ ହେବ ଆଫ୍ଟର ମାନେ ଯେଉଁ ଆପ୍ଲାଏର ଲାଷ୍ଟ ଡେଟ୍ ପରେ। ତ ଏଇଠି ଆପଣଙ୍କର କ'ଣ କ'ଣ ଏଡ଼ିଟ୍ କରିପାରିବନି ସେଇ ଜିନିଷ ଦେଖନ୍ତୁ। ନା, email ID, name, email ID, mobile number, state, ଯାହାକି ଆପଣ ଭେକେନ୍ସି ପାଇଁ ଚୁଜ୍ କରିବେ। ନେକ୍ସଟ ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଯାହା ବି ଆପେ ଆପଣ ଦେବେ। ତାପରେ ପୋଷ୍ଟ ଆଣ୍ଡ ନ୍ୟାସନାଲିଟି। ସବୁ ଜିନିଷ ତ ଲେଖିଦେଲେ, ହେଲେ ବି ମାନେ କ'ଣ ପାଇଁ କରେକ୍ସନ୍ ୱିଣ୍ଡୋ ଦେଉଛନ୍ତି କିଛି ଜଣା ନାହିଁ। ବାକି ଆପଣ ଆପ୍ଲାଏ କଲାବେଳେ କେୟାରଫୁଲି ଦେଖିକି ଆପ୍ଲାଏ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣଙ୍କର ଡିସ୍କ୍ୱାଲିଫାଏ ହେଇଯିବ। ତ ଏଇସବୁ ଜିନିଷ ଆପଣ କରେକ୍ସନ୍ କରିପାରିବେ ନାହିଁ। ଦେଖନ୍ତୁ, ଏଇଠି ଲେଖା ହେଇଛି "ଫାଇଲ୍ can not be edited". ହେଲା, ଏଇସବୁ ଜିନିଷ ଆପଣ ଧ୍ୟାନ ସେ ଦେଖନ୍ତୁ। ଆଉ ବାକି ଯଦି କ'ଣ ଛୋଟ ମୋଟ ଯଦି ଭୁଲ ହେବ, ତାକୁ ହିଁ ଆପଣ ମୋଡ଼ିଫାଏ କରିପାରିବେ। ନା, email ID, mobile number, ଯାହା ବି ୱାଟ୍ ଏଭର୍ ଆପଣ ଦେବେ, ୱାନ୍ ଟାଇମ୍ ସେଇଟା ନେଇଯିବ, ପରେ ଆପଣ ହଇରାଣ ହେବେ। ତ କେୟାରଫୁଲି ଆପଣ ଫିଲ୍ଅପ୍ କରିବେ। ତ ସବୁ ଜିନିଷ ଏଇଠି ଆପଣ ଦେଖିପାରିଲେ। ପୁରା ଲାଷ୍ଟକୁ ଯେତେବେଳେ ଆପଣ ଯିବେ, ତ ଟିକେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରି କରି ଯିବେ, ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ର ଭେକେନ୍ସିସ୍ର ଅପଡ଼େଟ୍ ଦେଖାଯିବ। ଏଇଟା ହେଉଛି ଓଡ଼ିଶାର ଅପଡ଼େଟ୍। ଆପଣ ୟାକୁ ସ୍କ୍ରିନସଟ୍ ନେଇଯାଇପାରିବେ। ସ୍କ୍ରିନସଟ୍ ନେଇକି ମଧ୍ୟ ଆପଣ ଦେଖିପାରିବେ ଯେ କେଉଁଠି କେତେ ଭେକେନ୍ସି ଅଛି। ଯେମିତିକି ଆପଣଙ୍କୁ କହିଲି ମୁଁ, ଇଣ୍ଡିଆନ୍ ବ୍ୟାଙ୍କ ଆଉ ୟୁକୋ ବ୍ୟାଙ୍କରେ ଏବେ ପର୍ଯ୍ୟନ୍ତ କିଛି ମାନେ ଫ୍ଲାସ୍ କରାଯାଇନି କେତେ ଭେକେନ୍ସି ଅଛି। ଫିର୍ ବି ସେମାନେ ପାର୍ଟିସିପେଟ୍ କରିଛନ୍ତି। ଆଇବିପିଏସ୍ର ଯେଉଁ କ୍ଲରିକାଲର ଯେଉଁ ଏକ୍ଜାମିନେସନ୍ ଅଛି, ତାଙ୍କେ ପାର୍ଟିସିପେଟ୍ କରିଛନ୍ତି। ଏଜ୍ ପର୍ ରିପୋର୍ଟ ତାଙ୍କର ଭେକେନ୍ସି ପରେ ରିଲିଜ୍ କରିବେ, ଯାହାକି ମାନେ ଇଣ୍ଡିକେଟ୍ କରିବ ଯେ ଏଇଠି ଭେକେନ୍ସି ଅଛି, ଆପଣ ସେଠି ଜଏନ୍ ହେଇପାରିବେ। ବଟ୍ କିଛି ମାନେ ନୋଟିଫିକେସନ୍ରେ ତ ଏବେ କିଛି ସେମିତି ମେନସନ୍ ନାହିଁ, ତ ଆମେ କିଛି ସେଇ ଉପରେ କହିପାରିବୁ ନାହିଁ। ତ ଏନାକ୍ସିଆର୍ କ୍ଲୋଜ୍ ଗୁଡ଼ିକ ମଧ୍ୟ ଅଛି, ସବୁ ଆପଣ ତଳେ ଦେଖିପାରୁଥିବେ। ତ ପୁରା ଲାଷ୍ଟକୁ ଯେତେବେଳେ ଆପଣ ସ୍କ୍ରୋଲ୍ କରି କରି ଯିବେ, ଯେଉଁଠି ଯେଉଁ ମ୍ୟାଟର୍ ଲେଖିବା କଥା ସେଠି ଲେଖିନଥିଲେ, ପୁରା ତଳେ ପୁରା ଲାଷ୍ଟକୁ ଆପଣଙ୍କର ଫଟୋ ଇମେଜ୍ ସାଇଜ୍ କେତିକି ରହିବା କଥା, କ'ଣ କ'ଣ ସବୁ କେୟାରଫୁଲି ମେଣ୍ଟେନ୍ କରିବା କଥା, ଆପଣଙ୍କର କ୍ୟାପ୍ ଫ୍ୟାପ୍, ହ୍ୟାଟ୍, ସନ୍ ଗ୍ଲାସେସ୍, ଏସବୁ ଯଦି କ'ଣ ଅଛି ଯଦି, ସେଗୁଡ଼ାକ ସବୁ ମାନେ କାଢ଼ିକି ଆପଣ ପୁରା ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ସବୁ ଫେସ୍ କରିକି ଆପଣ ତାକୁ ଫିଲ୍ଅପ୍ କରିକି ରଖିବାର ଅଛି। ତାହେଲେ ହିଁ ଆପଣ ସେଇ ଜିନିଷଟା ଏଲିଜିବଲ୍ ହେଇପାରିବେ। ତ ଧୀରେ ଧୀରେ ଯେତେବେଳେ ଆପଣ ଥମ୍ ଇମ୍ପ୍ରେସନ୍ ଯିବେ, ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ର ମଧ୍ୟ ଏଠି ମେନସନ୍ କରାଯାଇଛି, ଯାହାକି ଏଇଠି ଆପଣ ପୁରା ଲାଷ୍ଟକୁ ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର ପେଜ୍ ନମ୍ବର 74। ପୁରା ଲାଷ୍ଟକୁ ଆପଣ ଯେତେବେଳେ ଯିବେ, ତ ସେଇଠି ଆପଣଙ୍କର ଯେଉଁ ଡିକ୍ଲାରେସନ୍ଟି ଏଇଠି ମେନସନ୍ କରାଯାଇଛି। ମୁଁ ଭାବିଲି ଏଇଟା ଦେଇନଥିବ ବୋଧେ, ଯେଉଁଠି ଦେବା କଥା ସେଇଠି ଦେଇନାହାନ୍ତି। ଲାଷ୍ଟରେ ପୁରା ମେନସନ୍ ହେଇଛି ଏଇ ଯେଉଁ ଜିନିଷ। ଦେଖନ୍ତୁ, I, ତୁମ ନାଁ, ତାପରେ ଏସବୁ ଡିକ୍ଲାରେସନ୍ ପୁରା ଲେଖିବେ। ଲେଖିକିନା ଗୋଟେ ହ୍ୱାଇଟ୍ ପେପର୍ରେ ଲେଖିକି ତାକୁ ସ୍କାନ୍ କରିକି ଅପଲୋଡ଼ କରାଯିବ। ତ ଏଇସବୁ ଟୋଟାଲି ସବୁ ଜିନିଷ କେୟାରଫୁଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଯେମିତି ବ୍ୟାଙ୍କିଂ ଗେମ୍ ମାନେ ସରି, ବ୍ୟାଙ୍କିଂର ଯେତିକି ବି ସବୁ ଏକ୍ଜାମ୍ ଗୁଡ଼ିକ, ସବୁ ଯେଉଁ ପୋଷ୍ଟ ଗୁଡ଼ିକ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଆକର୍ଡ଼ିଂ ହିଁ ଯାଉଛି, କାହିଁକିନା ଆରବିଆଇର ଗାଇଡ଼ଲାଇନ୍ ଅନୁସାରେ ହିଁ ବ୍ୟାଙ୍କ ଗୁଡ଼ିକ ସବୁ ଚାଲିଥାଏ। ତ ଯେତେବେଳେ ଆପଣ ଏସ୍ ସି, ଏସ୍ ଟି, ଓ ବି ସି ଯାହା ବି ସାର୍ଟିଫିକେଟ୍ ଦେଉଛ, ତ ଏନେକ୍ସିଆର୍ ଦେଖିବେ ଆପଣ। ଏଇ ଯେଉଁ ଏନେକ୍ସିଆର୍ ଅନୁସାରେ ଯେଉଁ କପି ଅଛି, ସେ କପିକୁ ମଧ୍ୟ ଆପଣ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ସବୁ ଷ୍ଟେଟ୍ର ସବୁ ମାନେ ଯେଉଁ ଯାହା ବି ସବୁ ଆମାଣ୍ଡମେଣ୍ଟ ଗୁଡ଼ିକ ଅଛି, ସବୁ ମେନସନ୍ କରାଯାଇଛି। ଆମର ବି ସବୁ କ୍ଲଜ୍ ଉପରେ ସବୁ ଯାହା ଦେଇକି ଏଇଠି ମେନସନ୍ କରାଯାଇଛି। ଆକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକିନା ଆମର ଯେଉଁ ନିୟରେଷ୍ଟ ଯେଉଁ ଅଫିସର୍ ଅଛି, ତାଙ୍କର ଗେଜେଟେଡ଼ ସିଗ୍ନେଚର୍ ସବୁ କରିକି ଆପଣ ଯେତେବେଳେ କ୍ୱାଲିଫାଏଡ଼୍ ହେଇପାରିବେ, ହେଇଯିବେ, ସେତେବେଳେ ଆପଣ ଏସବୁ ସବମିଟ୍ କରିବାକୁ ପଡ଼ିବ। ତ ସବୁର ଯେଉଁ ସାର୍ଟିଫିକେଟ୍ ଅଛି, ସବୁ କେୟାରଫୁଲି ଲାଷ୍ଟରେ ଆପଣ ଦେଖିବେ, ଦେଖିକିନା ସେଇ ଜିନିଷକୁ ନେବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଏହାର ପୁରା କମ୍ପ୍ଲିଟ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଇଚ୍ ଆଣ୍ଡ ଏଭ୍ରି ମାନେ ସବୁ ବିଷୟ ଆମେ କଭର୍ କରିବାକୁ ଚେଷ୍ଟା କଲୁ। ତ ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓ ଯେ କମ୍ପ୍ଲିଟଲି ଦେଖିନି, ସେ କିଛି ଜାଣିପାରିନଥିବ ଯେ କେଉଁଠି କ'ଣ ରହିଲା। ଆମେ ଆପଣଙ୍କୁ କଟଅଫ୍ କେତେ ଯାଇଥିଲା ଓଡ଼ିଶାର, ତାକୁ ବି ମେନସନ୍ କରିଦେଲୁ ଏବଂ ଏକ୍ସଟ୍ରା ଏକ୍ଜାମିନେସନ୍ ଯେଉଁ ଅଛି ଏଲ୍ଏଲ୍ପିଟି, ସେଇ ଜିନିଷ ମଧ୍ୟ ଆମେ ମେନସନ୍ କରିଦେଇଛୁ। ତ ଯଦି ଲାଷ୍ଟରେ ମଧ୍ୟ ଏବେ କିଏ ଯଦି କ୍ଲିକ୍ କରିକି ଦେଖୁଛ, ତାହେଲେ ମଝିରେ ଟିକେ ଭିଡ଼ିଓକୁ ଦେଖ, ଯାହାଫଳରେ କି ଏସବୁ ବିଷୟ ଜାଣିପାରିବେ। ଏବଂ ଫଟୋର ଆଉ ଡିକ୍ଲାରେସନ୍ ଯାହା ଦରକାର, ସେଇଟା ମଧ୍ୟ ଆମେ ମେନସନ୍ କରିଦେଇଛୁ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଗୁଡ଼ିକ, ତାକୁ ଟିକେ ନେଗ୍ଲେକ୍ଟ କରିବେ ନାହିଁ, ଯାହାଫଳରେ କି ଆଇବିପିଏସ୍ର ବ୍ୟାଙ୍କିଂ ଏକ୍ଜାମ୍ ଆପଣ ଡିସ୍କ୍ୱାଲିଫାଏ ହେଇଯାଇପାରିବେ ଫିଲ୍ଅପ୍ କଲାବେଳେ। ତ ଯେଉଁ ଜିନିଷରେ ପଇସା ଦେଉଛ, ତାକୁ ଟିକେ ଠିକ୍ରେ ୟୁଟିଲାଇଜ୍ ହେଉ। ଏବଂ ଆପଣ ଭଲରେ ପ୍ରିପାରେସନ୍ ଦେଇକି ଏକ୍ଜାମ୍ଟା ଦିଅନ୍ତୁ। ତ ଏତିକି ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯେତେ ସେତେ ସେୟାର କରନ୍ତୁ, ଯାହାଫଳରେ କି ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ସମସ୍ତେ ପାଇପାରିବେ ଏବଂ ଏକ୍ଜାମ୍ ଦେଇକି ଜବ୍ଟି ଆଚିଭ୍ କରିପାରିବେ। Thank you friend, thank you for watching this video.